ସମସ୍ତେ ଜୟ ଜଗନ୍ନାଥ। ଆଜି ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ପରିବାର ତରଫରୁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦକ୍ଷିଣ କାଲିର ଭଗବାନ ଦେଖିଥିଲେ ଆଜି ହେଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଆଜି ସଂକ୍ରାନ୍ତିରେ ମୁଁ ପୋଡ଼ ପିଠା କରିବି, ମାନେ କ୍ଷୀର ପୋଡ଼ ପିଠା ପ୍ରେସର୍ରେ କରିବି। ମୁଁ ତା ତ ଦେଇଦେଇଥିଲି କେମିତି କରିଥିଲି, ସେଇଟା ବ୍ଲଗ୍ଟା ତାଙ୍କୁ ସେୟାର କରିଥିଲି। ଆଜି ଖାଲି ସେମିତି ଟିକେ ସେୟାର କରିଦେବି ସେ କେମିତି ପିଠା ହେଇଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଜେ ଲାଇକ୍ଟେ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସିକି ସେଥିରେ ଘିଅରେ ଭାଜି ଦେଇଛି କାଜୁ, କିସମିସ୍, ନଡ଼ିଆ ଟିକେ, ତେଜପତ୍ର ଟିକେ ଭାଜି ଦେଇଛି। ଭାଜିକି ଟିକେ ପାଣି ଦେଇଦେଇଛି, ଚିନି ଲୁଣ ବି ପକେଇ ଦେଇଛି। ତ ଇଏ ଫୁଟି ଆସିଲାଣି ଚିନି ଲୁଣ, ସେଗୁଡ଼ା ବି ଫିଟିଗଲାଣି। ତ ମୁଁ ଏଠି କ୍ଷୀର ଲିଟର କ୍ଷୀର ମୁଁ ତାକୁ ଟିକେ ମାରିଦେଇଛି, ଭଲକି ସିଝେଇ ଦେଇଛି। ଆଉ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ଦୁଇଟା ଗୁଜୁରାତି ପକେଇଛି, ଭଲ ଭଲ ଆସିବ ବୋଲିକି। ତ ଚାଲନ୍ତୁ ଜନ୍ତିବା, ରଜରେ ତ ସ୍ପେଶାଲ୍ ପୋଡ଼ ପିଠା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ତାକୁ ଜନ୍ତି ଦେବି ଆଗେ। ଫୁଟିଗଲା ପରେ ଆମେ ଏଥିରେ ଚାଉଳ ପକେଇବା। ତ ଫ୍ରେଣ୍ଡସ୍, ମୋର ଏ କ୍ଷୀର ଏକା ଫୁଟିଗଲାଣି। ମୁଁ ସେ ଯେଉଁ ବାଟିଥିଲି ଅରୁଆ ଚାଉଳଟା ସେଇଟାକୁ ଟିକେ ହାତରେ ପ୍ରେସ୍ କରିଦେଇ ଗୋଳେଇ ଦେଇକି ତାକୁ ପକେଇଲି। ତ ଏମିତି ଚଟୁଟା ଚଲାଉଥିବେ, ନହେଲେ ସେଇଟା ଗେଟା ହେଇଯିବ, ଅରୁଆ ଚାଉଳ ଯେଉଁ ବଟାଟା ବାଟନଟା ଗେଟା ହେଇଯିବ। ଏମିତି ଆମେ କରିବା ବହଳିଆ ହେବା ଯାଏଁକେ, ଚାଉଳଟା ବି ସିଝିଯିବ ଜନ୍ତିବା ଏମିତି। ତ ଚାଲନ୍ତୁ ଜନ୍ତି ଦେବା। ଫ୍ରେଣ୍ଡସ୍, ଆମେ ତ ଜନ୍ତୁନି ଏବେ ହେଇଗଲାଣି, ଆମେ ଚାଲନ୍ତୁ ତାଙ୍କୁ ଷ୍ଟିମ୍ ଦେଇଦେବା। ଫ୍ରେଣ୍ଡସ୍, ଆମେ ତ ବହୁତ କେୟାରଫୁଲ୍ ହେଇକି ତା ଦେହରେ ଟିକେ ଘିଅ ଲଗେଇକି ତାପରେ କଦଳୀ ପତ୍ର ଥୋଇବା, ତାପରେ କଦଳୀ ପତ୍ରରେ ଘିଅଟା ବି ଦେଇଦେବା, ତାପରେ ଜନ୍ତୁନି ଦେବା। ତ ଜମା ବି ଲାଗିବନି ପ୍ରେସର୍ରେ। ତ ଦେଖନ୍ତୁ ଏଇ ଟାଇପ୍ର କରିବେ। ଆପଣ ଏମିତି ସିମ୍ରେ ତାକୁ ବସେଇଦେବେ ପ୍ରେସର୍ ସିଟିଟା କା। ତ ଫ୍ରେଣ୍ଡସ୍, ମୋର ତ 40 ମିନିଟ୍ ହେଇଯାଇଛି, ଦେଖନ୍ତୁ ମୁଁ ଆସିକି ଆଣିକି ତାକୁ ଲେଉଡ଼ୁଛି। ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ, ନହେଲେ ସେଇଟା ଭଲକି ବସିନଥିବ। ତ ଘିଅ ଦେଇଦେଇଥିଲି ସେଥିପାଇଁ କି ଘିଅ ଆଉ କଦଳୀ ପତ୍ର ଦେଇଦେଲେ ଶୀଘ୍ର ଛାଡ଼ିଯାଏ, ଦେଖିବା କେମିତି ହେଇଛି। ୱାଓ, ଏଥିରେ ବିଲକୁଲ ବି ଲାଗିନି ଦେଖନ୍ତୁ।
फ्रेंड्स देखंतु केते सुंदर बगरे हिचे एटा माने तळ पटोटा मो ऊपर ओटा आपन मन को देखौ छी हां बहुत ही नरम भी हिचे माने 40-45 मिनिट किंतु सेम रे बसिबो देखंतु फ्रेंड ता ऊपर रो केते कलरफुल देखाउ छी मो त पके दीथिली एथरे चेरी आ किसमिस भी पके दीथिली त आपन निश्चय एमति करिकी राजा रे खांतो खुआंतु बहुत बढ़िया लगे देखो मुझे काटे खंडे देखे के सॉफ्ट होती के सुंदर भी होती आप देखिले तो फ्रेंड्स आज ब्लॉग टे केमती लगे निश्चय मत कहे रोचे नमस्ते।